ସାର୍, ଆପଣ ମୋ ଉପରେ ହାତ ଉଠେଇଲେ ମୁଁ ଚାହିଁଲେ ବି ଆପଣଙ୍କର କିଛି କରିପାରିବିନି, କାରଣ ମୁଁ ଆପଣଙ୍କ ଉପରେ ହାତ ଉଠେଇଲେ ଆପଣ କେସ୍ କରିଦେବେ, ମୋତେ ଜେଲ୍ ପଠେଇଦେବେ। ଆପଣଙ୍କ ପାଖରେ ପଇସା ଅଛି, ଆଉ ଜୋମାଟୋରେ କମ୍ପ୍ଲେନ୍ କଲେ ମୋ ଜବ୍ ଚାଲିଯିବ। ମୁଁ ଚାହିଁଲେ ବି ଆପଣଙ୍କର କିଛି କରିପାରିବିନି, କାରଣ ମୋ ପରିବାରର ବୋଝ ଅଛି ମୋ ଉପରେ। ସେଥିପାଇଁ ତ ମୋ ପୁଅ ଜନ୍ମଦିନରେ ତାକୁ କେକ୍ ଦେବା ଆଗରୁ ମୁଁ ଆପଣଙ୍କୁ କେକ୍ ଦଉଛି। ଅଙ୍କଲ, ସାଉଣ୍ଡ କଣ ହେଲା? ବାପା? ଇଏ ତୁମ ବାପା? ହଁ, ହେଲେ ସାଉଣ୍ଡ? ନା, ସେ ଗୋଟେ ଡେଲିଭରି ପାଇଁ ପଡ଼ିଗଲେ। ସେ ଅଙ୍କଲ ଏବେ କେମିତି ଅଛନ୍ତି? ଡେଲିଭରି ଛୁଆ ଥିଲା, ତାଙ୍କ କଥା କିଏ ପଚାରେ? ଲୋକ ତ ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି। ବାପା, ମୁଁ ରୋହନକୁ କହିକି ଆସିଛି, ଆମେ ସାଙ୍ଗରେ ପଳେଇବା। ହେଲେ ବାପା, ରୋହନ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତା ପାଇଁ କିଛି ଗିଫ୍ଟ ଆଣିନି। ତାଙ୍କୁ ଗିଫ୍ଟ ଦେବା ପାଇଁ ଆମର ଔକାତ ହେଇନି ରେ। ବାସ୍, ମୋ ତରଫରୁ ରୋହନକୁ ୱିଶ କରିଦବୁ। ହଉ, ଠିକ ଅଛି, ମୁଁ କହିକି ଆସିଛି। ସାର୍, ଆପଣ ମତେ ଭିକାରୀ କହିଲେ। ଆମେ ଡେଲିଭରି ପରେ ରେଟିଂ ମାଗୁ, ପଇସା ନୁହେଁ।